ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପାଇଁ ମାସିକ ଏକୀଭୂତ ଦରମା ନିର୍ଦ୍ଧାରଣ କରିଥିଲେ ଯେଉଁଥିରେ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ନିୟୋଜିତ ବିଷୟ ଉପରେ ଉଲ୍ଲେଖ କରାଯାଇଥିବା ଆଉଟସୋର୍ସି କର୍ମଚାରୀଙ୍କ ଭିଡ଼ିଓ ଫାଇନାନ୍ସ ବିଭାଗ ସର୍କୁଲାର ନମ୍ବର 28090F22.9.2017 ତାରିଖ ଦିନ ସର୍କୁଲାର ନମ 11835F ସହିତ ପହିଡ଼ା ଯାଇଥିଲା। 2018 ସେମାନଙ୍କ ମାସିକ ଏକୀଭୂତ ପାରିଶ୍ରମିକର ସଂଶୋଧନ ସରକାର ଅତୀତରେ ବିଚାର କରିଆସୁଛି। ଏହି ସଂଶୋଧନ 0.11.2021ରୁ ସମସ୍ତ ବିଦ୍ୟମାନ ଆଉଟସୋର୍ସି ଚୁକ୍ତିନାମା ତଥା 0.11.2021 ପରେ ନୂତନ ଚୁକ୍ତିନାମା ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେବ। ବିଦ୍ୟମାନ ଚୁକ୍ତିଗୁଡ଼ିକ ସେହି ଅନୁଯାୟୀ ପରିବର୍ତ୍ତିତ ହୋଇପାରେ। ସେବା ପ୍ରଦାନକାରୀଙ୍କ ମାଧ୍ୟମରେ ଆଉଟସୋର୍ସ ହୋଇଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ ଏବଂ ଇଏସ୍ଆଇ ପ୍ରତିନିଯୁକ୍ତିଦାତାଙ୍କ ଅବଦାନ ଏହିପରି ଅବଦାନର ସନ୍ତୋଷଜନକ ପ୍ରମାଣ ଅନୁଯାୟୀ ପାରା 2ରେ ଥିବା ସାରଣୀ ପରି ଏକୀଭୂତ ପାରିଶ୍ରମିକର ପରିମାଣଠାରୁ ଅଧିକ ଫେରସ୍ତ କରାଯିବ। ବର୍ତ୍ତମାନ ସରକାର ନିମ୍ନରେ ଦିଆଯାଇଥିବା ଟେବୁଲର ସ୍ତମ୍ଭ 2-10ରେ ଦେଖାଯାଇଥିବା ପରି ବ୍ୟକ୍ତିଙ୍କ ମାସିକ ଏକୀଭୂତ ପାରିଶ୍ରମିକକୁ ସଂଶୋଧନ କରିବାକୁ ଖୁସି ହୋଇଛନ୍ତି। ସୂଚନା ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ କପି ପ୍ରିନ୍ସିପାଲ ଏଜି ଏ ଓଡ଼ିଶା ଭୁବନେଶ୍ୱର ଏଜି ଅଡିଟ୍ ଓଡ଼ିଶା ଭୁବନେଶ୍ୱର ଡିଏଜି ଓଡ଼ିଶା ପୁରୀ ରାଜ୍ୟପାଳ ସଚିବଙ୍କ ନିକଟକୁ ସଚିବ ଓଇଲେ ଭୁବନେଶ୍ୱରକୁ ପଠାଯାଇଛି। ଅର୍ଥ ବିଭାଗ ୱେବସାଇଟ୍ରେ ଏହି ଚିଠି ଉଠାଇବା ପାଇଁ କପି ହେଡ୍ ପୋର୍ଟାଲ ଗ୍ରୁପ୍ ଆଇଟି ସେଣ୍ଟର ସଚିବାଳୟକୁ